যেকোন আবদ্ধ আকৃতির পরিসীমা বা বাউন্ড্রি তাহার বাহুগুড়ি মোট দৈর্ঘ্যর পরিমাপ হয়ে থাকে কতক পিলা নিয়ন্তি যে যদি তার আকারের পরবর্তন হচ্ছে তবে তাহার পরিসীমা মধ্য বদলি যাব কারণ এখানে বর্গক্ষেত্র আকারক আয়ত্ত ক্ষেত্র আকারের পরিবর্তন করা তেম সে চিন্তা করতে যে বর্গক্ষেত্র ও আয়ত্ত ক্ষেত্রের পরিসীমা বা প্যারিমিটার ভি হব তেণু সে জবাব দিকে অপশন এক যা কি এক ভুল উত্তর ଏଠାରେ ତାରର ଆକାରରେ ନିଶ୍ଚୟ ପରିବର୍ତ୍ତନ କରାଯାଉଛି କିନ୍ତୁ ଦୈର୍ଘ୍ୟରେ କୌଣସି ପରିବର୍ତ୍ତନ କରାଯାଉନାହିଁ ତେଣୁ ଆୟତ କ୍ଷେତ୍ର ଓ ବର୍ଗକ୍ଷେତ୍ର ଉଭୟର ପରିସୀମା ସମାନ ହୋଇଥାଏ ଅର୍ଥାତ୍ ଅପସନ୍ ଦୁଇ ହେଉଛି ଠିକ୍ ଉତ୍ତର ଭ୍ରାନ୍ତ ଧାରଣା ଦୁଇ ନିମ୍ନରେ ଦର୍ଶାଯାଇଥିବା ଆକାରର ପରିସୀମା କେତେ ହେବ ଦର୍ଶାଯାଇଥିବା ଆକାର ବର୍ଗାକୀତ କାଗଜ ଉପରେ ତିଆରି ହୋଇଛି କିଛି ପିଲା ପରିସୀମା ଜାଣିବା ପାଇଁ ବାହୁର ଆକାର ମଧ୍ୟରେ ରହିଥିବା ବର୍ଗକ୍ଷେତ୍ରଗୁଡ଼ିକୁ ଗଣନା କରିଥାନ୍ତି ତେଣୁ ସେମାନଙ୍କ ଦଶ ଏକକ ଫଳ ମିଳିଥାଏ ତେଣୁ ସେମାନେ ଜବାବ ଦେଇଥାନ୍ତି ଅପସନ୍ ଏକେ ଯାହାକି ଏକ ଭୁଲ ଉତ୍ତର ପରିସୀମା ବନ୍ଦ ଆକୃତିର ଚାରିପଟର ଦୂରତା ହୋଇଥାଏ ତେଣୁ ଏଥିପାଇଁ ଆମକୁ ଆକୃତିର ସମସ୍ତ ବାହୁ ଯୋଗ କରିବାକୁ ପଡ଼ିବ ଯୋଗ କରିବା ପରେ ଆମକୁ ଏହି ଆକୃତିର ପରିସୀମା ଅଠର ଏକକ ମିଳିବ ତେଣୁ ଦର୍ଶାଯାଇଥିବା ଆକାରର ପରିସୀମା ହେଉଛି ଅଠର ଏକକ ତେଣୁ ଅପସନ୍ ଦୁଇ ହେଉଛି ଠିକ୍ ଉତ୍ତର ଏବେ ଚାଲ ଦେଖିବା କେତେକ ସାଧାରଣ ଭୁଲ ଭ୍ରାନ୍ତ ଧାରଣା ଏକକଗୁଡ଼ିକ ଅଣଦେଖା କରିବା ଯଦି କେତେକ ପିଲାଙ୍କୁ ପଚରା ଯେ ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ଚାରି ମିଟର ଏବଂ ପ୍ରସ୍ତ ଶହେ ସେଣ୍ଟିମିଟର ରହିଛି ତେବେ ଆୟତକ୍ଷେତ୍ରର ପରିସୀମା କେତେ ହେବ ସେମାନେ ଆୟତକ୍ଷେତ୍ରର ପରିସୀମା ସମାନ ଦୁଇ ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ତ ସମାନ ଦୁଇଶହ ଆଠ ମିଟର ପାଇଥାନ୍ତି ଯାହାକି ଏକ ଭୁଲ ଉତ୍ତର ସେ ପରିସୀମା ଜାଣିବା ପୂର୍ବରୁ ଆକାରର ଦୈର୍ଘ୍ୟ ଏବଂ ପ୍ରସ୍ତ ଏକକକୁ ସମାନ କରନ୍ତି ନାହିଁ ଯେପରିକି ଏଠାରେ ଆୟତକ୍ଷେତ୍ରର ଦୈର୍ଘ୍ୟ ମିଟରରେ ଏବଂ ପ୍ରସ୍ତ ସେଣ୍ଟିମିଟରରେ ରହିଛି ଏଥିପାଇଁ ପ୍ରଥମେ ଆମେ ଦୈର୍ଘ୍ୟ ଓ ପ୍ରସ୍ତର ଏକକ ଗୁଡ଼ିକୁ ସମାନ କରିବା ଆବଶ୍ୟକ जेतु शेसिमिटर समान एक मिटर तेणु आयत्त क्षेत्र र प्रस्तुकिटर तेणु आयत््र परिसीमा हुन्छ दुई गुणन चार जुक्त एक अर्थात दस सेन्टिमिटर प्रश्नगुडिक ध्यान पढिकार भुल हो साधारण भूल दुई अधा प्रश्न समाधान जदि जौँसि पिया पचार जाए जोटिए बर्गाकार क्षेत्र र प्रति बाहु र दैर्घ्य मीटर रहेछ तेबे मीटर पिछा शहेचालिस टा मूल्यले बाड लगाउँ खर्च हे तपा पहिला बर्गाकार क्षेत्र र परिसीमा निर्णय गुणन गरिमा मीटर से समाज परवर्ती भागर प्रश्न को सरलीकृत को भुली जाँदै जपरिक एठ परिसीमा ताउ କିନ୍ତୁ ବାଡ଼ ଲଗାଇବା ପାଇଁ କେତେ ଖର୍ଚ୍ଚ ହେବ ନିର୍ଣ୍ଣୟ କରିବାକୁ ଭୁଲିଯାଉ ଏହି ପ୍ରକାରର ଭୁଲରୁ ସୁରକ୍ଷିତ ରହିବା ପାଇଁ ପ୍ରଶ୍ନରେ କ'ଣ ପଚରା ଯାଇଛି ସେଥିପ୍ରତି ଧ୍ୟାନ ଦେଇ ଏହାର ସମାଧାନ କରିବା ଆବଶ୍ୟକ ଏଠାରେ ବାଡ଼ ଲଗାଇଲେ ଖର୍ଚ୍ଚ ହେବ ଏଗାର ହଜାର ଦୁଇଶହ ଟଙ୍କା ଆଜି ଆମେ ଦେଖିଲେ ସଂଲଗ୍ନ ଆକୃତିଗୁଡ଼ିକର ପରିସୀମା ସମ୍ବନ୍ଧୀୟ କେତେକ ଭ୍ରାନ୍ତ ଧାରଣା ଏବଂ କିଛି ସାଧାରଣ ଭୁଲ